ଆପଣ ଚାଲିବ ନା ଆଉ ସୁବିଧା ତ ଆସିପାରିବ ବଡ଼ ବଡ଼ ପରଟ ବି ଅଛି ତାର ସବୁ ସୁବିଧା ପଡ଼ିବ ଆସନ୍ତୁ ବାହାର କରନ୍ତୁ ଆପଣ ବାହାର କରତ କୋଉ ଜାଗାରେ ବଞ୍ଚିବ ନା ଆପଣ ବାହାର କରତେ ସବୁ ଆପଣଙ୍କର ଅଛି ଭାଇ ଏବେ ପାଣି ପୁରା କମି ଯାଉଛି ସେପଟେ ଘରେ କାଲ ଜାଗାଟା ଆପଣ ପାଖରେ କାଟନ୍ତୁ ପାଖରେ ଗଲେ କିଛି ଅସୁବିଧା ଭାଇ ଆପଣଙ୍କୁ ଡାକି ପାଖରେ କାଟନ୍ତୁ ନହେଲେ ଭିତରେ ପାଖରେ भाई अपने सारे पर हो पानी वाले अरे बदल ना लगी टिकट करो गार्ड को तो काम कर रहा था हां ଆପଣ ଭଲ କରି କହୁଛ ତ ବଡ଼ କହୁଛ ଆଜି ଦରକାର କାଲି କାଟିବ ହଁ ଦରକାର ଦୁଇ ଘଣ୍ଟା ମନେ ରଖିବ ହାଁ
ছেলেগুলো ঘুরছে ছেলেগুলোকে জানি